ଜୟ ଭୀମ। ଜୟ ଭୀମ। ଆଜି ଜୟ ଭୀମ ଇଣ୍ଡିଆ ତରଫରୁ ଆମେ ଆଜି ଗୁଆଲ ତୀର୍ଥ ଠାରେ ଉପସ୍ଥିତ ଅଛୁଁ। ଆଉ ଇ ଗାଁରେ ଆମେ ଖବର ପାଇଲୁ ଯେ ଗୋଟେ ତଥାଗତ ଗୌତମ ବୁଦ୍ଧଙ୍କର ଏକ ପ୍ରତିମୂର୍ତ୍ତି ମାଟି ତଲୁ ପୁରାତନ ଯୁଗର ଗୋଟେ ମିଲିছে ବୋଲିକିରି। ଆଉ ଆମେ ସମସ୍ତେ ଇନକେ ଦେଖବାର୍ ଲାଗି ଆସିଥିଲୁ। ଆଉ ଦେଖିଲା ପରେ ଘଟଣାଟା ଆକ୍ଚୁଆଲି ସତ ଏ, ସତ ଘଟଣାଟା। ଆଉ ଇନୁ ଗୋଟେ ଛୋଟ ବୁଦ୍ଧଙ୍କର ପ୍ରତିମୂର୍ତ୍ତି ଆମେ ପାଇବାର୍କେ ଦେଖବାର୍କେ ପାଇଛୁଁ। ଆଉ ସେଟା ସତେ ସେମାନେ ପାଇଛନ୍। ଆଉ ଏ ବିଷୟରେ କାଣା ବେଶୀ ଆମେ ସେ ଭାଇଙ୍କର ଠାରୁ ତାର ବିଷୟରେ ବେଶୀ ଜାନବାର୍ ଲାଗି ଆମେ ଇଚ୍ଛୁକ ଅଛୁଁ। ତ ତାଙ୍କୁ ଆମେ ପଚାରିକିରି ବୁଝମା ଯେ ବୁଦ୍ଧ ମୂର୍ତ୍ତିଙ୍କର ବିଷୟରେ ସେ କିଛି ଆମକୁ ଅବଗତ କରିବେ। ତ ଭାଇ, ବୁଦ୍ଧ ମୂର୍ତ୍ତିଙ୍କ ବିଷୟରେ କିଛି କୁହନ୍। ବୁଦ୍ଧ ମୂର୍ତ୍ତିଟା କାଲି ମିଳିଛନ୍ ଆମକୁ ସେ ଯଜ୍ଞ କୁଣ୍ଡରେ, ଆମର ପାଖର ମଣ୍ଡପରେ। ଯେତେବେଳେ ତାହାକୁ ପାଇଛୁ, ଆମେ ପୂଜା ପାଠ ଟିକେ କରି କରି ତାହାକୁ ମନ୍ଦିରରେ ଆମେ ସ୍ଥାପନା କରିଛୁ। ତାହାକୁ କିଛି କିଛି ମାନେ ଆମର ସୋସିଆଲ ମିଡ଼ିଆରେ ଜଣାବାର ଲାଗି ଲୋକଙ୍କୁ ଛଡ଼ା ହେଉଛି ତାକର। ହୁଁ, ହୁଁ, ହୁଁ। ତ ଏଇ ବିଷୟରେ ସରକାରୀ ସ୍ତରରେ କାହା କାହାକେ ଆପଣ ଖବର ଦେଇଛନ୍ କି? କାହାକୁ ନୁହେଁ ଦିଆ ହୁଏ। ଠିକ୍ ଅଛି। ତ ଏଇ ବିଷୟରେ ସରକାରୀ ସ୍ତରରେ ବି କାହାକୁ ଖବର ନ ଦେବାର ତେଲ। ଆଉ ଏଇଟା ବହୁତ ଖୁସିର କଥା। ବୌଦ୍ଧ ପ୍ରେମୀ ଯେତ୍କି ବି ଅଛୁଁ, ଆମର ସମସ୍ତଙ୍କ ଲାଗି ଗୋଟେ ଖୁସିର କଥା ଏ ଯେ ଗୁଆଲ ତୀର୍ଥ ବାଗିର ଗୋଟେ ଜାଗାନୁ ଆମର ତଥାଗତ ଗୌତମ ବୁଦ୍ଧଙ୍କର ଏକ ପ୍ରତିମୂର୍ତ୍ତି ମିଲବାରଟା ଆମର ବୌଦ୍ଧ ସମାଜ ଲାଗି ଗୋଟେ ଖୁସିର ଲହରୀ ଖେଲି ଯାଇଛି ଆଜି। ଆଉ ଏଇଟା ସତ୍ ଘଟଣା ଏ। ଆଉ ଆମେ ବି ଆଜି ଦେଖବାର୍କେ ଆସିକିରି ଏ ଘଟଣାଟା ଦେଖିକିରି ଆମେ ବି ଖୁସି ହେଇ ବ୍ୟକ୍ତ କରୁଛୁଁ। ଆଉ ଇତାର ଉନ୍ନତି ଯେନ୍ତାକିରି ହେଇପାରବା ଆଉ ବୌଦ୍ଧ ଧର୍ମର ଯେନ୍ତାକିରି ପୁନରୁତ୍ଥାନ ହେଇକିରି ଆଗାମୀ ଦିନରେ ଇତାର ଉନ୍ନତି କରାଯାଇ ପାରବା, ସେ ଦିଗରେ ପ୍ରଶାସନ ଆହୁରି ଟିକେ ଚେଷ୍ଟା ରହୁ ବୋଲିକିରି ଆମର ଆଶା ଓ ଆକାଂକ୍ଷା। ଏତ୍କି କହିକିରି ମୁଇଁ ରହୁଛେଁ। ଜୟ ଭୀମ। ଜୟ ଭୀମ। ଜୟ ଭୀମ। ଜୟ ଭୀମ। ଜୟ ଭୀମ। ଜୟ ଭୀମ। କାଟୁନ।